ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର ଟିକି ବନେଇବା। ଏଇଟା ଘରେ ବନେଇବା ବହୁତ ସହଜ, କିନ୍ତୁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏହାକୁ ଛୁଆମାନେ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ, ଆଜିର ରେସିପିଟି ଦେଖିନେବା। ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ କପ୍ ସିଝା ଆଳୁ ଭଲସେ ଚକଟିକି ନେଇଯିବା ଏଠି, ଆଉ ଗୋଟେ କପ୍ ଗ୍ରେଟ୍ କରିକି ପନିର। ଏବେ ଆମେ ଏଥିରେ ଗୋଟେ କପ୍ ମିକ୍ସ ଭେଜିଟେବୁଲ୍ ପକାଇବା। ଭେଜିଟେବୁଲ୍ରେ ଏଠି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ମୁଁ ନେଇଛି। ଆଉ ଏଥିରେ ପକାଇଦେବା ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଉ ଗୋଟେ ବଡ଼ ଚାମଚ କଟା ହେଇଥିବା ଧନିଆ ପତ୍ର। ଏଠି ଲଙ୍କା ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଚାଟ୍ ମସଲା, ଅଧା ଚାମଚ ଆମଚୁର ପାଉଡ଼ର ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ଆକୁ ସବୁ ପକାଇକି ଆମେ ଭଲସେ ଆକୁ ମିଶାଇ ଦେବା। ତ ଏଇଟାକୁ ଆମେ ବାଇଣ୍ଡିଂ କରିବା ପାଇଁ ଏଥିରେ ବ୍ରେଡ଼୍ କ୍ରମ୍ସ ପକାଇବା। 2 ଚାମଚ ବ୍ରେଡ଼୍ କ୍ରମ୍ସ ପକାଇଦେବା, ଆକୁ ଭଲସେ ମିଶାଇଦେବା। ଏହାକୁ ହାତରେ ମିଶାଇଲେ ଇଏ ଭଲସେ ମିଶିଯିବ। ଏ ଦେଖିବେ, ବଲ୍ ଯେତେବେଳେ ହେଇଯାଉଥିବ, ତ ଆମର ଟିକି ରେଡ଼ି ହେଇ ହେବା ପାଇଁ ପୁରା ରେଡ଼ି। ତ ଟିକି ବନେଇବା ପାଇଁ ଆମେ ହାତରେ ଏଠି କିଛି ତେଲ ଲଗେଇକି ଦେବା। ତେଲ ଲଗେଇଲେ, ଏମିତି କଲେ ଟିକିଟା ଆମର ହାତରେ ବେଶୀ ଚିପକିବନି। ତ ଏଠି କିଛି ପୋର୍ସନ୍ ଆମେ ନେଇକି ଟିକିର ମିକ୍ସରୁ ଏମିତି ଗୋଲ ବନେଇକି ତାକୁ ଛୋଟ ଛୋଟ ଏଇଭଳିଆ ଟିକି ବନେଇଦେବା। ଆପଣ ଚାହିଁଲେ ୟାକୁ ବଡ଼ ୟା ଛୋଟ ବି କରିପାରିବେ। ଆକୁ ଏବେ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିଦେବା ଏମିତି। ତ ଏଇଭଳିଆ ଆମେ ସବୁ ଟିକିକୁ ବନେଇକି ରେଡ଼ି କରିଦେବା। ବ୍ରେଡ଼୍ କ୍ରମ୍ସରେ କୋଟ୍ କରିଦେବା। ତ ଆମର ତିନିଟା ଟିକି ରେଡ଼ି ହେଇସାରିଛି। ଚାଲନ୍ତୁ, ଆକୁ ଫ୍ରାଏ କରିଦେବା। ଟିକିକୁ ଫ୍ରାଏ କରିବା ପାଇଁ ଆମେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସେଥିରେ ଗୋଟେ ଚାମଚ ଘିଅ ପକାଇଦେବା। ଘିଅଟା ଭଲସେ ଗରମ ହେଇଗଲା ପରେ ଆମେ ଫ୍ଲେମ୍କୁ ଲୋ କରିକି ଏଥିରେ ଟିକିକୁ ରଖିଦେବା। ଆପଣ ଆଟ୍ ଏ ଟାଇମ୍ ସବୁ ଟିକିକି ବି ଫ୍ରାଏ କରିପାରିବେ। ମୁଁ କିନ୍ତୁ ଏଠି ତିନିଟା ଟିକି ଫ୍ରାଏ କରୁଛି। ତ 2 ମିନିଟ୍ରେ ଆକୁ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବା। ଗୋଟେ ସାଇଡ଼୍କୁ ତାକୁ ଆମେ ଲେଉଟେଇ ଦେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆପଣ ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆର ସାଇଡ଼୍ଟାକୁ ବି ଆମେ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ତ ଦୁଇପଟ ସାଇଡ଼୍ ଆମର ଭଲସେ ହେଇଯାଇଛି। ଆମର ପନିର ଟିକେ ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ସେୟାର କରନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। Take care.